ଅବିଭକ୍ତ କୋରାପୁଟ ଜିଲ୍ଲାର ଜୟପୁର ମୁଖ୍ୟ ସହର ହୋଇଥିଲା ବେଳେ ସହରରେ ସବୁବେଳେ ଗାଈଗୋରୁଙ୍କ ପାଇଁ ଟ୍ରାଫିକ ସମସ୍ୟା ଲାଗି ରହୁଛି। ସହରର ମୁଖ୍ୟ ଟ୍ରାଫିକ ଛକ, ଲେବର ଅଫିସ ଛକ, ଗାନ୍ଧୀ ଛକ, ଏମଜି ରୋଡ, ରାଜାନହର ଛକ, ସଙ୍ଗମ କଲ୍ୟାଣ ମଣ୍ଡପ ଛକ, ମୁଖ୍ୟ ରାସ୍ତା ଓ ସହର ମଧ୍ୟ ଦେଇ ଯାଇଥିବା ଜାତୀୟ ରାଜପଥରେ ଗାଈଗୋରୁ ଚଳପ୍ରଚଳ ହେଉଥିବା ଦେଖିବାକୁ ମିଳୁଛି। ଗାଈଗୋରୁଙ୍କ ମାଲିକମାନେ ଗାଈଠାରୁ କ୍ଷୀର ସଂଗ୍ରହ କଲା ପରେ ଗାଈମାନଙ୍କୁ ରାସ୍ତା ଉପରେ ଛାଡ଼ି ଦେଉଛନ୍ତି। ପୌରପାଳିକାରେ କାଞ୍ଜିଆଉଦା ନଥିବାରୁ ବୁଲା ଗାଈ ଗୋରୁଙ୍କୁ ଧରି ନେଇ ରଖିବା ପରି ସମସ୍ୟା ରହିଛି। ରାସ୍ତାଘାଟ ଏକ ପ୍ରକାର ଗାଈ ଗୁହାଳରେ ପରିଣତ ହେଲା ପରି ଭ୍ରମ ସୃଷ୍ଟି ହୋଇଛି। ପୌରପାଳିକା ତୁରନ୍ତ ଅସ୍ଥାୟୀ କାଞ୍ଜିଆହୁଦା କରି ଗାଈ ଗୋରୁଙ୍କୁ ଧରି ନେଇ ରଖିବା ଓ ଗାଈ ମାଲିକମାନଙ୍କ ଠାରୁ ଜୋରିମାନା ଆଦାୟ କଲା ଭଳି ପଦକ୍ଷେପ ଗ୍ରହଣ କଲେ ସମସ୍ୟାର ସମାଧାନ ହୋଇପାରିବ ବୋଲି ବୁଦ୍ଧିଜୀବୀ ମହଲରୁ ଦାବି ହେଉଛି। ବ୍ୟୁରୋ ରିପୋର୍ଟ, ସବୁ ବର୍ଗ ଖବର।